ଯାହା ହଉ ଚାଷୀ କୂଳ ଉଦ୍ଧାର ପାଇଗଲା। କିଛି ବର୍ଷା ନଥିଲା, ଲୋକ ହୋ ହା ହେଇକି ଥିଲେ ରେ, ଏ ଲଘୁଚାପଟା ନ ହେଇଥାନ୍ତା ଇଏ ଆଜି ଚାଷୀ ଲୋକ ମରିଯାଇଥାନ୍ତେ, ଗାଁ ଗହଳି ଲୋକଗୁଡ଼ାକ ମରିଯାଇଥାନ୍ତେ ଆଉ କ'ଣ। ଆଉ ଇଏ ଟାଉନ୍ ଲୋକ ପେଲି ଫନେଲରେ ସାମ୍ବାଦିକ କୁହନ୍ତି ପୂଜା ଓଦା ହେଇଯିବ, ଆମେ କେତେ ଖୁସିରେ ଥିଲୁ, କେତେ ମାର୍କେଟିଂ କରୁଥିଲୁ, ବୁଲିଥାନ୍ତୁ ଖାଇଥାନ୍ତୁ। ଆରେ ପୂଜା ଖାଇଥାନ୍ତ ବୁଲିଥାନ୍ତ ଯେ, ସିନା ଏଠି ଫଳିଥିଲେ ସେଠି ଖାଇଥାନ୍ତ, ଟାଉନ୍ରେ କ'ଣ ଅଳୁଛି ପେଲିବ ଟଙ୍କା ଖାଇଥାନ୍ତ, ଟଙ୍କା ଖାଇଯାଇଥାନ୍ତ ନାଇଁ ଟଙ୍କା ପଇସା ଖାଇଥାନ୍ତ, ଆଚାର ଲଗେଇକି ଆଉ 500 ଟଙ୍କିଆ 1000 ଟଙ୍କିଆ ପେଲିବ ଖାଇଥାନ୍ତ ବଜିଥାନ୍ତ। ଗାଁରେ ସିନା ଫଳିଲେ ପେଲିବେ, ତୁମେ ସେଠି ଖାଇବ କି ବୁଲିବ ପେଣ୍ଟଟା ପିନ୍ଧିବ, ଗାଁରେ ନ ଫଳିଲେ ତୁମେ କେଉଁଠି ଖାଇବ ପେଲିବ ପେଣ୍ଟଟା ପିନ୍ଧିବ। ଦେଖ ମାଆର ଆପ୍ରିବ, ମାଆର ତ ଇଚ୍ଛା ଅଛି ବର୍ଷା ହେବ ଆଉ ଲୋକ ମରିଯାଉଛନ୍ତି, ଆଉ ମୁଁ ପୂଜା ମଣ୍ଡପରେ ବସିବି ନବମୀ ଦିନ ମୋର ବର୍ଷା ହେବ, ଚାଷୀ କୂଳ ହସି ଉଠିବ, ଆଉ ତୁମେ ପେଲିବେ ଟାଉନ୍ ଲୋକ ତୁମର କ'ଣ ଅଛି, ଚଳିବ ଘୁଷୁରି ଖିଆ ଲୋକ ତୁମେ ସବୁ, ଆଉ ଯାହା ଇଚ୍ଛା ତାହା ପାଇଲ ଖାଇଲ, ଆଉ କ'ଣ ଜାଣିଛ ତୁମେ। ସେ ଟିଭି ଆଗରେ କିଏ କହୁଛି ବର୍ଷା ହେଇଯାଉଛି ପୂଜା ବୁଲି ପାଇଲିନି, ଆରେ ତୋର ଯଦି ମାଆଙ୍କ ଦର୍ଶନ କରିବା ଇଚ୍ଛା ତ ବୋଲେ ବାତ୍ୟା ହେଲେ ବି ତୁ ଯାଇକି ମାଆଙ୍କ ପାଖେ ପହଞ୍ଚିବୁ ଦର୍ଶନ କରିବୁ ହେଲା। ଆଉ ତୁମେ ପେଲିବ ସିନା ଗାଁରେ ଫଳିଲେ ଏଇଠି ପେଲିବ ଖାଇବ, ଯେତେ କୋଠା ବାଡ଼ି ପେଲିବ କରି ଆସେ ବୁଲୁଥା, ହଁ କିଛି ମିଳିବନି ଯେ ଟଙ୍କା ଖାଇକି ପେଲିବ ବଞ୍ଚିପାରିବୁନି, ସେ ଲୁଣ ଭାତ ଗଣ୍ଡେ ହେଲେ ପେଲିବ ବଞ୍ଚିଯିବୁ ହେଲା। ପୁରୀରୁ କହୁଛି କାଳିଆ କହୁଛି ହେଲା, କରୁଛ ତୁମେ ଦେଖ କେମିତି ବର୍ଷା, ଏ ବର୍ଷା ଦରକାର ଥିଲା। ସେ ସାମ୍ବାଦିକ ଯାଇ ପଚନ୍ତି ପୂଜା ତ ବର୍ଷାରେ ତ ପୂଜା ହେବ, ଇଏ ପୂଜାରେ ତ ବର୍ଷା ହେବ କେମିତି କ'ଣ ଆପଣ ଭାବିଛନ୍ତି, ଗଲା ଆଉ ଭାସିଗଲା ଆଉ ଟଙ୍କା ରଖିଛି ଆଉ ଖାଇବ ଆଉ ଆରେ ହଉ ହଉ ପ୍ରଭୁ ସେମିତି ତ ମନୋଭାବ ଥାଉ, କେମିତି ବର୍ଷା ହେବ ସେଠି କହିବା କଥା, ହଉ ପୂଜା ହେବରୁ ଆଜ୍ଞା ଚାଷୀ କୂଳ ମରିଯାଉଛି, ଟିକେ ବର୍ଷା ହେଲେ ମା ବି ପୂଜା ପାଇବେ ଆମେ ବି ବର୍ଷାରେ ବୁଲିବୁ, ବର୍ଷା ଉଲା ଭିଜା ସିଏ ଅଲଗା ଜିନିଷ, ଏଠି ଏସିରେ ବୁଲିବା ଲୋକ ବର୍ଷାର ମହତ୍ତ୍ୱ କ'ଣ ପାଇବ, ତ ଟିକିଏ ପାଣି ପେଲେ ପେଲିବୁ ଥଣ୍ଡା ହେଇଯାଉଥିବ ଆଉ ଆମେ ଆଜ୍ଞା ଦୁଇ ଦୁଇଟା ଅସରା ପେଲିବ ବୁଲୁଥିବୁ, ଏ ଦୁଆରୁ ଆମେ ଚାଲୁଥିବୁ ହେଲେ।